विजय स्मृति भवन रो फाउंडेशन दिया जाय छी टिटलागढ़ शहर रे वरिष्ठ नागरिक मानक लागि विजय स्मृति भवन रो जेन फाउंडेशन दिया जाय छी सेई अवसर रे मो समस्त वरिष्ठ गुरुजन मानको प्रणाम जणैबा संगे समस्त को शुभेच्छा जणाउ छी काहेकि ना आमे जानि छु जे वरिष्ठ मानक रो सब बळे सेई विचार विमर्श जो बळी भाव रे थाए ସେମାନଙ୍କର ରିଟାୟାରମେଣ୍ଟ ପରେ ସେମାନେ ଯେଉଁଭଳି ଭାବରେ ବସିକି ବିଭିନ୍ନ ସହଯୋଗ କରନ୍ତି ଆଜି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଲାଗି ସେମାନଙ୍କର ସଜେସନ୍ ନିଶ୍ଚିତ ଭାବରେ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଡେଭଲପମେଣ୍ଟ କାମ ଲାଗି ତାଙ୍କର ସହଯୋଗ ନିଶ୍ଚିତ ଭାବରେ ରହିବ ଏ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀକୁ ସବୁବେଳେ ଅଗ୍ରାଧିକାର ଦେବାରେ ସେମାନଙ୍କର ପ୍ରଚ୍ଛଦ ପଟରେ ରହି ସହଯୋଗ ରହି ଆସିଛନ୍ତି ତେଣୁ ଆଜି ଯେନ୍ ଫାଉଣ୍ଡେସନ୍ ଦିଆଯାଇଛି ସେ କାମଟା କେମିତି ଜଲ୍ଦି କମ୍ପ୍ଲିଟ୍ ହେବ ମୁଁ ତାଙ୍କୁ ସେ କାମ ଯିଏ ପାଇଛନ୍ତି ମୁଁ ତାଙ୍କୁ ଅନୁରୋଧ କରିବି କେଉଁଭଳି ଭାବରେ ଠିକ୍ ଭାବରେ କରି ଜଲ୍ଦି କମ୍ପ୍ଲିଟ୍ କରିବେ ତାର ସାଙ୍ଗେ ଆପଣ ଜାଣିଥିବେ ମୋର ନିର୍ବାଚନ ମଣ୍ଡଳୀରେ ତୁସରାରେ ମଧ୍ୟ ବରିଷ୍ଠ ନାଗରିକମାନେ ଯେନ୍ ଆସୋସିଏସନ୍ କରିଥିଲେ ପ୍ରାୟ 300ରୁ ଉର୍ଦ୍ଧ ବରିଷ୍ଠ ନାଗରିକ ସେନା ଥିଲେ ବହୁତ ଭଲ ଲାଗେ ତାଙ୍କର ମିଟିଂ ଦେଖିଲେ ମୁଁ ମଧ୍ୟ ସେହି ସଜେସନ୍ ଦେଇଥିଲି ଆମର ଟିଟଲାଗଡ଼ ସହରରେ ଯେନ୍ମାନେ ରିଟାୟାର୍ଡ ପର୍ସନ୍ ଥିଲେ ତେଣୁ ଆଜି ଫାଉଣ୍ଡେସନ୍ ଦିଆଯାଇଛି କାମ କରାଯିବ ଆଉ ସେ ଅଗ୍ରାଧିକାର ରହିବ ଆଉ ସେମାନେ ଜଣେ ଜଣେ ବରିଷ୍ଠ ନାଗରିକଙ୍କର ମତ ଟିଟଲାଗଡ଼ ବିକାଶ ଲାଗି ମୁଁ ସହଯୋଗ କାମନା କରିବି।